ଆପଣ ମାନେ ତ କାଳିଆ ଯୋଜନା ଜାଣିଛନ୍ତି, ଆଉ ଆପଣ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଏବେ ଏବେ ଖବର ଆସିଛି ଯାହାକି ଆପଣ ମାନେ ଶୁଣିଲେ ଖୁସି ହୋଇଯିବେ। ଯାହା ଆପଣ ମାନଙ୍କ ମନରେ ଡାଉଟ ଥିଲା ତ ସେସବୁ ଆଜି କ୍ଲିୟର ହୋଇଯିବ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ମାନେ ନିହାତି ଭାବରେ ବୁଝିପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାଳିଆ ଯୋଜନାରେ ବହୁତ ସାରା ଭିଡ଼ିଓ ବନେଇଛି, ତ ସେଥିରେ କମେଣ୍ଟ ଆସୁଛି କି ଆମକୁ ପଇସା ମିଳିନାହିଁ, ଥାର୍ଡ଼ ଲିଷ୍ଟ ପଇସା କେବେ ଆସିବ, ତ କ'ଣ କରିବୁ, ଏମିତି କିଛି। ତ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ଦିନ ପୂର୍ବରୁ ଭିଡ଼ିଓ ବନେଇଥିଲି ଯାହାକି ଅପଡ଼େଟ୍ ଆସିଥିଲା ଯେ କାଳିଆ ପଇସା ଆଉ ମିଳିବ ନାହିଁ, ତ ସେସବୁ ଆଜି ଦୂର ହୋଇଯାଇଛି। ଏବେ ସମସ୍ତଙ୍କୁ କାଳିଆ ପଇସା ମିଳିବ। March 20 ସମସ୍ତ ଗ୍ରାମ ପଞ୍ଚାୟତକୁ ଥାର୍ଡ଼ ଲିଷ୍ଟର ତାଲିକା ଆସିଯାଇଛି, ତ ଆପଣମାନେ ଚାହିଁଲେ ନିଜ ନିଜର ଗ୍ରାମ ପଞ୍ଚାୟତରେ ଯାଇ ଦେଖିପାରିବେ। ଯଦି ଆପଣ ଅନଲାଇନ୍ରେ ଦେଖିବା ପାଇଁ ଚାହୁଁଛନ୍ତି ତେବେ kaliya.gov.in ଯାଇକି ଆପଣ ଦେଖିପାରିବେ ଆପଣଙ୍କ ନାମ ଆସିଛି କି ନାହିଁ। ଆଉ ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟରେ ନାମ ଅଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ April 1 ପଇସା ପାଇଯିବେ, ତ April 1 ସୁଦ୍ଧା ସମସ୍ତଙ୍କ ଏକାଉଣ୍ଟକୁ ପଇସା ଆସିଯିବ। ଏବଂ ଯେଉଁମାନଙ୍କର ପାସ୍ବୁକ୍ ଭୁଲ ଥିବ ବା ଭେରିଫାଏ ବେଳେ କଟିଯାଇଥିବ ସେମାନେ ପଇସା ପାଇପାରିବେ ନାହିଁ, କାରଣ ଗୋଟିଏ ଘରୁ 2-3 ଯଦି ଏପ୍ଲାଏ କରିଥିବେ ତ ନିହାତି ଭାବରେ ସେମାନେ କାଟି ଦେଉଛନ୍ତି, ତ ସେଥିପାଇଁ ସେମାନଙ୍କୁ ପଇସା ମିଳିବ ନାହିଁ। ଆଉ ଗୋଟେ କଥା, ଏମିତି କମେଣ୍ଟ ଆସୁଛି କି ଫେକ୍ ଭିଡ଼ିଓ ବନାଉଛନ୍ତି କାହିଁକି। ଦେଖନ୍ତୁ, ଫେକ୍ ଭିଡ଼ିଓ କିଛି ନୁହେଁ, ଯାହା ଅପଡ଼େଟ୍ ଆସୁଛି ଆମେ ସେଇ ଭିଡ଼ିଓ ବନାଉଛୁ। ଆଉ ଖୁସି ଖବର ହେଲା, April 1 ସୁଦ୍ଧା ଆପଣଙ୍କ ଏକାଉଣ୍ଟକୁ ନିହାତି ଭାବରେ ପଇସା କ୍ରେଡ଼ିଟ୍ ହେବ, ଆଉ ଯେଉଁମାନଙ୍କର ଭେରିଫାଏ ବେଳେ କଟିଯାଇଛି ତ ସେମାନଙ୍କୁ ଆଉ ପଇସା ଆସିବ ନାହିଁ। କାଳିଆ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା April 1 ପ୍ରଦାନ କରାଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାଳିଆ ଯୋଜନାର ହିତାଧିକାରୀମାନଙ୍କୁ April 1 ପାଖରୁ ପଇସା ସମସ୍ତଙ୍କୁ ଦିଆଯିବ। March 20 ସମସ୍ତ ଗ୍ରାମ ପଞ୍ଚାୟତକୁ ଥାର୍ଡ଼ ଲିଷ୍ଟର ତାଲିକା ଆସିଯାଇଛି, ତ ଆପଣମାନେ ଚାହିଁଲେ ନିଜ ନିଜର ଗ୍ରାମ ପଞ୍ଚାୟତକୁ ଯାଇ ସେଇ ଥାର୍ଡ଼ ଲିଷ୍ଟର ଲିଷ୍ଟଟି ଦେଖିପାରିବେ। ଆଉ ଯଦି ସେଇ ଥାର୍ଡ଼ ଲିଷ୍ଟର ନାମ ଆପଣଙ୍କର ଥିବ ତାହେଲେ ଆପଣମାନେ ନିହାତି ଭାବରେ ପଇସା ପାଇପାରିବେ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।